ଆମର ଆସନ୍ତା ଫେବୃଆରୀ 1 ତାରିଖରେ ଫାଶୀ ଦେବାକୁ ନିଷ୍ପତ୍ତି ହୋଇଛି। ତ କିନ୍ତୁ ଆ ପୂର୍ବରୁ ବହୁତ ପ୍ରକାର ପ୍ରୋସିଜର ସରିଯାଇଛି ଅଲରେଡ଼ି। କାଲି ଯେଉଁଟା ଆମର ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ପଚାରିଥିଲେ ତାଙ୍କର ଶେଷ ଇଚ୍ଛା କି ଧନ ସମ୍ପତ୍ତି କାହା ନାଁରେ କରିବା ପାଇଁ ଚାହୁଁଛନ୍ତି କି କୌଣସି ବ୍ୟାଙ୍କ ଆକାଉଣ୍ଟରେ କୌଣସି ଆଡ଼େ ପଇସାପତ୍ର ରଖିଛନ୍ତି ସେ କାହା ନାଁରେ ହସ୍ତାନ୍ତର କରିବା ପାଇଁ ଚାହୁଁଛନ୍ତି। ତ ଏମିତି ବହୁତ ଗୁଡ଼ାଏ ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ବଟ୍ କୌଣସି ପ୍ରଶ୍ନର ସେମାନେ ଉତ୍ତର ଦେଇନଥିଲେ। ତ ସେମାନେ ତ 4 ଜଣ ଗୋଟିଏ ଜାଗାରେ ନାହାନ୍ତି, ଅଲଗା ଅଲଗା ସେଲ୍ରେ ସେମାନେ ରହିଛନ୍ତି, କିନ୍ତୁ କାହାରି ବି ଏନ୍ସର୍ ଆସିନଥିଲା କି ଉତ୍ତର ଆସିନଥିଲା। ତ ସେମାନଙ୍କ ମାଇଣ୍ଡରେ ଏମିତି ଗୋଟେ ରହିଛି କି ସେମାନେ ନାହିଁ, ତାଙ୍କୁ ଫେବୃଆରୀ 1ରେ ତ ଫାଶୀ ହେବନି, ତ ଅଲଗା ଡେଟ୍ ଘୁଞ୍ଚିପାରେ, ମେ ବି ତାଙ୍କ ମାଇଣ୍ଡରେ ଏମିତି କିଛି ଥାଇପାରେ। କିନ୍ତୁ ସୁପ୍ରିମକୋର୍ଟ ତ ତାଙ୍କର ଶୁଣାଣି ଦେଇଦେଇଛନ୍ତି, କିନ୍ତୁ ସବୁକିଛି ପ୍ରୋସେସ୍ ସରିଯାଇଛି। ଶେଷରେ ଜେଲ୍ କର୍ତ୍ତୃପକ୍ଷ ବି ତାଙ୍କର ଗୋଟିଏ ଗୋଟିଏ ପ୍ରୋସିଜର୍ ସାରିବାକୁ ଲାଗିଛନ୍ତି। ତାଙ୍କ ଘରକୁ ବି ସେ ଚିଠି ଲେଖିଛନ୍ତି, ଲାଷ୍ଟ ଦେଖା ସେମାନେ କରିପାରିବେ, କାରଣ 6 ଦିନ ରହିଛି ତାଙ୍କର ବାକି ଫାଶୀ ଦେବା ପାଇଁ। ତ 6 ଦିନ ଭିତରେ ଗୋଟିଏ ଥର ସେମାନେ କେବଳ ଦେଖା କରିପାରିବେ। ସବୁକିଛି ପ୍ରୋସିଜର୍ ସରିବାକୁ ଗଲାବେଳେ ଏପଟେ ତ 4 ଜଣ ବହୁତ ତାଙ୍କର ମନ ଦୁଃଖ ରହୁଛି। ତାଙ୍କ ଭିତରୁ ବିନୟ ଯିଏ ସିଏ ବହୁତ ଖାଉ ବି ନାହାନ୍ତି ଜଣାଯାଉଛି, ଯେ ଯାହା ରିପୋର୍ଟରୁ ତ ବିନୟ ଯିଏ ଖାଉ ନାହାନ୍ତି, ତାଙ୍କୁ ଜବରଦସ୍ତ କଲା ପରେ ସେ କିଛି ଖାଉଛନ୍ତି। ତ ଏ 3 ଜଣଙ୍କର କୌଣସି କିଛି ଫରକ ନଜର ଆସିନି ବର୍ତ୍ତମାନ ସୁଦ୍ଧା। ତ କେଉଁଠି ନା କେଉଁଠି ସେମାନେ ଏପର୍ଯ୍ୟନ୍ତ ବି ଆଶା ରଖିଛନ୍ତି, କୌଣସି ମାନେ ତାଙ୍କୁ ଗୋଟେ ଆଶା ମିଳିବ ନାହିଁ, ଆମକୁ ଫାଶୀ ମିଳିବନି କି ଫାଶୀ ଫେବୃଆରୀ 1ରେ ହେବନି, ତ ଏମିତି କିଛି ଆଶା ଭରସାରେ ସେମାନେ ରହିଛନ୍ତି। ବଟ୍ କ'ଣ ହେବ ସେଇଟା କାହାକୁ ବି ଜଣା ନାହିଁ, ସମସ୍ତେ ବି ଜନତାମାନେ ବି ଡାଉଟ୍ରେ ଅଛନ୍ତି। ଫେବୃଆରୀ 1 ତ ସବୁକିଛି ପ୍ରୋସିଜର୍ ସରି ଯାଉଛି, ତ ଲାଗୁଛି ହଁ ହେଇଯିବ, ପୁଣି କିଛି ଟାଇମ୍ ଲାଗୁଛି ନାହିଁ, ଫେବୃଆରୀ 1ରେ ଆହୁରି କ'ଣ ପ୍ରୋବ୍ଲେମ୍ ବାହାରିପାରେ, ନିଶ୍ଚିତ ଭାବରେ ବାହାରିପାରେ, ଯେମିତି ଜାନୁଆରୀ 22ରେ ବାହାରିଥିଲା। ତ ତାପରେ ସେମାନେ ରାଜକ୍ଷମା ପାଇଁ ଆପ୍ଲାଏ କରିଥିଲେ, ରାଜକ୍ଷମା ତ ରାଷ୍ଟ୍ରପତି ଦେଇନାହାନ୍ତି, ସୁପ୍ରିମକୋର୍ଟ ଅଲରେଡ଼ି ଖାରଜ କରିଦେଇଛନ୍ତି ସେମାନଙ୍କର ଅପିଲ୍କୁ। କୌଣସି ଆଡ଼ୁ ରାସ୍ତା ବି ନାହିଁ, ବଞ୍ଚିବାର ଗୋଟେ ସାହା ବି ନାହିଁ ସେମାନଙ୍କ ପାଖରେ, ସେମାନେ ସେମିତି କାମ ହିଁ କରିଛନ୍ତି। ତ ଜଣେ ଭାବି ସେମାନେ ଭାବିଲେନି ତା ପୂର୍ବରୁ ନାହିଁ ଆମକୁ ଏମିତି ଭୋଗିବାକୁ ପଡ଼ିବ। ତ ସିଏ ଯେ ପ୍ରଥମ ଆମ ଭାରତର କି ଏ ଦେଶରେ ପ୍ରଥମ ଲୋକ ଯେ ଏମିତି, ତା ପୂର୍ବରୁ ବି ବହୁତ ଘଟଣା ଏମିତି ଘଟିଛି, ତ ସେମାନଙ୍କ ମାଇଣ୍ଡରେ ସେ ମାନେ ପଶିଲାନି ଏସବୁ ଘଟଣା, ତ ଏମିତି ଦୁର୍ଘଟଣା ସେମାନେ ଘଟାଇ ଚାଲିଲେ, ଯାହା ପାଇଁ ଆଜି ଏମିତି ସବୁ ଭୋଗିବାକୁ ପଡ଼ୁଛି। ସେମାନେ ତ ଚାଲିଯିବେ, ତାଙ୍କ ଫ୍ୟାମିଲି କଥା ଭାବିଲେ ବି ଦୁଃଖ ଲାଗେ, କାରଣ ତାଙ୍କ ଯିଏ ତା ଭିତରେ ଜଣେ ବି ମ୍ୟାରେଜ୍ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଦେଖିଲେ ବହୁତ ଦୁଃଖ ଲାଗେ, ତ କେମିତି ରହିବେ ତାଙ୍କ ଛୋଟ ପିଲାଙ୍କୁ ଧରିକି ସେ। ତ ଏମିତି କିଛି ଆଶା ନିରାଶା ଭିତରେ ଚାଲିଛି, ଆଉ ମାତ୍ର ରହିଛି 6 ଦିନ, ତ ଦେଖାଯାଉ କ'ଣ ହେଉଛି। ଯଦି ଆପଣମାନେ ଚାହୁଁଛନ୍ତି ଫେବୃଆରୀ 1 ତାରିଖରେ ଫାଶୀ ହେଉ କି ନ ହେଉ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦେଇପାରିବେ। ରହୁଛି, ନମସ୍କାର।